ଜଗନ୍ନାଥ। ଆଜିର ରେସିପି ହେଉଛି ପିଜା ପରାଠା। ତ ପିଜା ପରାଠା ପାଇଁ ଆମର ଯାହା ସବୁ ସାମଗ୍ରୀ ଦରକାର, ତାହା ହେଉଛି ଆମର ତା ପାଇଁ ଦରକାର କର୍ନ, ମସରୁମ୍, ପିଆଜ, ଚିଜ୍, ତା ସାଙ୍ଗରେ ଆମର ଟିକେ ଅରାଗେନୋ ଆଉ ଚିଲି ଫ୍ଲେକ୍ସ। ଏବେ ଆମେ କ'ଣ କରିବା? ସମସ୍ତ ମସରୁମ୍କୁ କାଟିଦେବା ଆଉ ପିଆଜକୁ ବି କାଟିଦେବା। ତାପରେ ଏବେ ଏକ ବାଉଲରେ ଆମେ ମସରୁମ୍ ନେଇଯିବା, ତା ସାଙ୍ଗରେ ଆମର କଟା ପିଆଜ ପକାଇଦେବା। ତାପରେ ଏବେ ଆମର କର୍ନ ପକାଇଦେବା। କର୍ନରେ ଆମର ପିଜା ପରଠାର ଟେଷ୍ଟ ଭଲ ଆସେ। ଏବେ ଦେଖନ୍ତୁ, ଆମେ ସେଥିରେ ଆମ ସ୍ୱାଦ ଅନୁସାରେ ଆପଣଙ୍କ ଯେତିକି ଲୁଣ ଦରକାର ଲୁଣ ପକାଇଦେବେ। ତାପରେ ଆମର ସେଥିରେ ଅରାଗେନୋ ପକାଇବେ। ଅରାଗେନୋ ଦ୍ୱାରା ଆମର ପିଜା ପରଠାର ଟେଷ୍ଟ ପିଜା ବାହାର ପିଜା ଭଳିଆ ଲାଗେ। ତାପରେ ଏବେ ଆମେ ସେଥିରେ ଚିଲି ଫ୍ଲେକ୍ସ ପକାଇବା। ଆପଣ ଯେତିକି ରାଗ ଖାଆନ୍ତି ସେଇ ହିସାବରେ ପକାଇବେ। ଦେଖନ୍ତୁ, ଏବେ ଆପଣ ସେଥିରେ ଆପଣ ରଖିଥିବା ଚିଜ୍କୁ ପକାଇବେ। ଆପଣ ଚାହିଁଲେ ଏଥିରେ ମୋଜରିଲା ଚିଜ୍ କି ନର୍ମାଲ୍ ଚିଜ୍ ବି ୟୁଜ୍ କରିପାରିବେ, କିନ୍ତୁ ମୁଁ ଏଥିରେ ଚିଜ୍ ମିଶାଇ ଦେଇଛି। ଏବେ ଆକୁ ଭଲସେ ମିଶାଇ ଦେବା। ସମସ୍ତ ସାମଗ୍ରୀକୁ ଭଲସେ ମିଶାଇ ସାରିଲା ପରେ ଆମେ ଏବେ କ'ଣ କରିବା ନା ଗୋଟେ ଏଇଭଳି ସାଇଜ୍ର, ଗୋଲ ସାଇଜ୍ର ଏକ ରୋଟି ବନେଇ ଦେବା। ସେଥିରେ ଆମେ କିଛି ଟମାଟୋ କେଚପ୍ ପକାଇବା। ଆପଣ ଚାହିଁଲେ ଏଥିରେ ପିଜା ସସ୍ ବି ପକାଇବେ। ଦେଖନ୍ତୁ, ଏହିପରି ଭାବରେ ପୁଣି ସମସ୍ତ ଟମାଟୋ ସସ୍କୁ ରୋଟିରେ ଲଗାଇଦେବେ, ଭଲସେ ଲଗାଇଦେବେ। ତାପରେ ଆପଣ ଯଦି ଆପଣଙ୍କ ପାଖରେ ଅଲିଭ୍ସ ଅଛି, ତାହେଲେ ଆପଣ ସେଇ ଅଲିଭ୍ସ ବି ପକାଇ ପାରିବେ। ଦେଖନ୍ତୁ, ମୁଁ ଏବେ ଅଲିଭ୍ସକୁ ସର୍କଲ୍ ସର୍କଲ୍ କାଟି ଦେଇଛି ଆଉ ସେଇ ଅଲିଭ୍ସକୁ ଏବେ ସେଇ ସାମଗ୍ରୀରେ ମୁଁ ମିଶାଇ ଦେବି। ଅଲିଭ୍ସ ଦ୍ୱାରା ଟେଷ୍ଟ ବଢ଼େଇ ଦିଏ। ଯଦି ଆପଣଙ୍କ ପାଖରେ ଅଲିଭ୍ସ ନାହିଁ, ଆପଣ ଆକୁ ସ୍କିପ୍ କରିପାରିବେ। କିନ୍ତୁ ଏବେ ଆକୁ ଏମିତି ରୋଟି ସାଇଡ଼୍ରେ ଏମିତି ରଖିଦେବେ। ସମସ୍ତ ଷ୍ଟଫିଙ୍ଗକୁ, ସମସ୍ତ ଷ୍ଟଫିଙ୍ଗ ଭଲସେ ଷ୍ଟଫିଙ୍ଗ ରଖିଦେବେ। ତାପରେ ଉପରେ ଅଳ୍ପ କିଛି ମାତ୍ରାରେ ଚିଜ୍ ବି ଆପଣ ଦେଇପାରିବେ। ତାପରେ ଆକୁ ଏହିପରି ଭାବରେ ଫୋଲ୍ଡ କରି ତାର ସମସ୍ତ ପାର୍ଟକୁ ବନ୍ଦ କରିଦେବେ। ଦେଖନ୍ତୁ, ମୁଁ କେମିତି ବନ୍ଦ କରୁଛି। ତାପରେ ଏବେ ଗୋଟେ ଫୋକ୍ ସାହାଯ୍ୟରେ ଆପଣ ଆକୁ ଏମିତି ବନ୍ଦ କରିଦେବେ। ଏଇଟା ଆପଣ ଏମିତି କଲେ ସେ ଖୋଲିବନି ଆଉ ସୁନ୍ଦର ବି ଦେଖାଯିବ। କିନ୍ତୁ ଏବେ ତାୱା ଗରମ କରିକି ଆମର ଯେଉଁ ପିଜା ପରାଠାଟାକୁ ଭଲସେ ବନେଇବା ପାଇଁ ତାୱାରେ ରଖିଦେବେ। ଦେଖନ୍ତୁ, ମୋର ଏଇକା ପିଜା ପରାଠା ହେଉଛି। ଗୋଟେ ପଟ କିଛି ସମୟ ମଧ୍ୟରେ ହେଇଗଲା ପରେ ଆପଣ ନେଉଟିଏ ଦେବେ। ଦେଖନ୍ତୁ, ମୋର ଗୋଟେ ପଟ ଅଳ୍ପ ମାତ୍ରାକେ ହେଇ ଆସିଲାଣି। ଏବେ ଆମର ଦୁଇ ପଟ ଯାକ ହେଇଯାଇଛି। ତାପରେ ଆମେ ଏଥିରେ କ'ଣ କରିବା ନା ଅଳ୍ପ ମାତ୍ରାରେ ତେଲ ପକାଇବା। ତେଲ ପକାଇକି ଆଉ ଟିକେ ଭଲସେ ବନେଇବା। ଦେଖନ୍ତୁ, ମୁଁ ଏଥିରେ ତେଲ ପକାଇ ଦେଇଛି। ତାପରେ ଦେଖନ୍ତୁ, ତେଲ ପକାଇ ସାରିଲା ପରେ ଆମର କିଛି ସମୟ ପରେ ପିଜା ପରଠାର କଲର୍ ଏହିପରି ଆସୁଛି। କେତେ ସୁନ୍ଦର ଦେଖାହେଉଛି ଦେଖନ୍ତୁ। ମୋ ଝିଅ ତ ଏଇ ପିଜା ପରଠା ଖାଇବାକୁ ବହୁତ ଭଲ ପାଏ। ଆପଣ ଥରେ ବନାନ୍ତୁ, ଦେଖନ୍ତୁ ଆପଣଙ୍କ ପିଲା ବି ବହୁତ ପସନ୍ଦ କରିବେ। ଦେଖନ୍ତୁ, ମୋର ଦୁଇ ପଟ ଯାକ ଭଲସେ ହେଇଯାଇଛି ଆଉ ସାଇଡ଼୍ ବି ମୁଁ ଭଲସେ କରିଦେଇଛି। ଆପଣ ହିସାବରେ ସାଇଡ଼୍ଟା ବି ଭଲସେ ସେକିଦେବେ। ସାଇଡ଼୍ଟା ଭଲସେ ସେକିଦେଲେ ଆପଣ କଞ୍ଚା ରହିବନି। ତାପରେ ଗୋଟେ ପ୍ଲେଟ୍କୁ କାଢ଼ି ନିଅନ୍ତୁ। ତାପରେ ଦେଖନ୍ତୁ, ମୁଁ ପିଜା କଟର ସାହାଯ୍ୟରେ ଆକୁ କାଟିଦେବି। ଦେଖନ୍ତୁ, ମୁଁ ଭଲସେ କାଟି ଦେଉଛି। ଏବେ କାଟିଦେଲା ପରେ ଦେଖନ୍ତୁ, ତା ଭିତର ଷ୍ଟଫିଂ କେତେ ସୁନ୍ଦର ଦେଖାହେଉଛି, ଚିଜି ପୁରା। ଆପଣଙ୍କୁ ଯଦି ଏ ରେସିପିଟା ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି।